ଶୁଣ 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 ମା, ଶୁଣ ଦେଇ ମନ, ହଜାରେ ଦିନର କଥା କରୁଛି ବର୍ଣ୍ଣନ। ଶୁଣ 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 ମା, ଶୁଣ ଦେଇ ମନ, ହଜାରେ ଦିନର କଥା କରୁଛି ବର୍ଣ୍ଣନ। ଆହା, ଗର୍ଭାବସ୍ଥା ଠାରୁ ଏହା ଆରମ୍ଭ ହୋଇଣ, ଶିଶୁ 2 ବର୍ଷ ପରେ ହୁଏ ସମାପନ, ଭଉଣୀ ହୁଏ ସମାପନ। ପ୍ରଥମ ପର୍ଯ୍ୟାୟ ଅଟେ ଗର୍ଭଧାରଣ, ପୁଷ୍ଟିକର ଖାଦ୍ୟ ସଙ୍ଗେ ଦେବା ଆଇରନ। ମମତା ଦିବସେ ତାର ନାମ ଲେଖାଇବା, ସୁପୋଷଣ ଖାଦ୍ୟ ସଙ୍ଗେ ଛତୁଆ ଯେ ଦେବା, ଭଉଣୀ ଛତୁଆ ଯେ ଦେବା। ଡାକ୍ତରଖାନାରେ ପ୍ରସବ ଯେ କରାଇବ, 6 ମାସ ଯାଏ ମା କ୍ଷୀର ଖୁଆଇବ। ଆହା, ଟୀକାକରଣ ଯେ ଅଟେ ଶିଶୁର କବଚ, ଆଡ଼ ବହଳିଆ ଖାଦ୍ୟ ଦିଅ କରି ସ୍ୱଚ୍ଛ, ଭଉଣୀ ଦିଅ କରି ସ୍ୱଚ୍ଛ। ଶୁଣ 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 ମା, ଶୁଣ ଦେଇ ମନ, ହଜାରେ ଦିନର କଥା କରୁଛି ବର୍ଣ୍ଣନ। ରବିବାର ସୋମବାର କିଛି ନ ବାଛିବ, ପ୍ରତିଦିନ ଶିଶୁଟିକୁ ଅଣ୍ଡାଟିଏ ଦେବ। ଆହା, ଆଇରନ ଯୁକ୍ତ ଖାଦ୍ୟ ପୁଣି ଖୁଆଇବ, ଶାରୀରିକ ମାନସିକ ବୃଦ୍ଧି ଘଟାଇବ, ଏହା ବୃଦ୍ଧି ଘଟାଇବ। ନିମୋନିଆ ଡାଇରିଆ ଲକ୍ଷଣ ଚିହ୍ନିବ, ଘରେ ନ ରଖି ତକ୍ଷଣ ଡାକ୍ତର ଖୋଜିବ। ଆହା, ଶେଷ ପର୍ଯ୍ୟାୟଟି ଅଟେ 12ରୁ 24, ଶିଶୁଟିଏ ସୁସ୍ଥ ଥିଲେ ମୁହେଁ ଫୁଟେ ହସ, ଭଉଣୀ ମୁହେଁ ଫୁଟେ ହସ। ସୁସ୍ଥ ମା ସୁସ୍ଥ ଶିଶୁ ଘରେ ଯଦି ଥିବ, ସୁସ୍ଥ ପରିବାର ସୁସ୍ଥ ସମାଜ ଗଢିବ। ଆହା, ଶୁଣ ଶୁଣ ସୁଧି ଜନେ, ଶୁଣ ଦେଇ କର୍ଣ୍ଣ, ହଜାରେ ଦିନର କଥା କରୁଛି ସମ୍ପୂର୍ଣ୍ଣ, ଆମ୍ଭେ କରିଲୁ ସମ୍ପୂର୍ଣ୍ଣ।